ଜୟ ଜଗନ୍ନାଥ। ଆପଣମାନେ କେବେ ନାଟକ ଦେଖିଛନ୍ତି ବା ଯାତ୍ରା ଦେଖିଛନ୍ତି କି? ଗୋଟେ ବହି ମନେକର ପର୍ଯ୍ୟବେସିତ ନିଶ୍ଚିତ ଥିବ, କିଏ ଦୁଃଖୀଆ ରୋଲ୍ କରୁଥିବ, କିଏ ବ୍ରିଲିଆନ୍ ରୋଲ୍ କରୁଥିବ ଏବଂ କିଏ ହସେଇବା ଅଭିନୟରେ ଅଭିନୟ କରୁଥିବ। ଇଏ ଯେମିତି ବିଭିନ୍ନ ପ୍ରକାର ଭୂମିକାରେ ସମସ୍ତେ ଅଭିନୟ କରନ୍ତି, ଆମର ଜୀବନ ମଧ୍ୟ ସେମିତି ଠିକ୍ ସେଇଆ। ସପୋଜ୍ ଆମେ ଗୋଟେ ରେଲଗାଡ଼ିରେ ଯାଉଛେ, ଏଇଠୁ ବାହାରିଲା ପୁରୀ। ଆମେ ଦେଖିବା ଗୋଟିଏ ଷ୍ଟେସନରେ ଗାଡ଼ି ଅଟକିଲା ପରେ କିଛି ଲୋକ ଗାଡ଼ିକୁ ଉଠନ୍ତି ଏବଂ କିଛି ଲୋକ ଗାଡ଼ିରୁ ଓହ୍ଲାନ୍ତି ଏବଂ ପରିଶେଷରେ କିଛି ଅଳ୍ପ ଲୋକ ସେ ପୁରୀରେ ଯାଇକି ପହଞ୍ଚନ୍ତି। ଏହାର ଅର୍ଥ କ'ଣ ଆଜ୍ଞା? ଆମ ଜୀବନର ନାଟକ ମଧ୍ୟ ଠିକ୍ ସେଇଆ। କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଯନ୍ତ୍ରଣା, ଏଇସବୁ ଆମର ଗୋଟେ ଗୋଟେ ବିଶେଷଣ। ଆମେ ସବୁବେଳେ ଦୁଃଖରେ ରହିବାନି, କିଛି ସମୟର ଚକ୍ର ଆଳରେ ଆମେ ସୁଖ କିଛି ସମୟ ଆସିବ। କିନ୍ତୁ ଆପଣ ଗୋଟେ କଥା ମାର୍କ କରିଥିବେ, ଦୁଃଖ ବହୁତ ସମୟ ଆସିଥିବ, ସୁଖ କିନ୍ତୁ ଏଇ ଆସିବ ଏଇ ଯିବ, ଆମେ ଯା ବୁଝିପାରିବାନି। ତେଣୁ ଆମେ ଯଦି ଦୁଃଖକୁ ଅଧିକ ସମୟ ଦେଖିବା ବା ଅନୁଭବ କରିବା, ତାରି ଭିତରେ ଆମେ ଏ ସଂସାରର ମାୟା, ଏ ସଂସାରରେ ଚଳିବାର ଯେଉଁ ସୋପାନ ସବୁ ରହିଛି, ସେ ସୋପାନ ମଧ୍ୟ ଦେଇ ଗଲେ ଆମର ଆଉ ଦୁଃଖ ରହିବନି। ସେଇ ଦୁଃଖ ମଧ୍ୟରେ ଖୋଜି ଖୋଜି ଯିଏ ତାର ଅନୁଭୂତି ମଧ୍ୟରେ ସୁଖକୁ ଆମନ୍ତ୍ରଣ କରିପାରିଲା, ସେ ହେଉଛି ପ୍ରକୃତରେ ମଣିଷ। ରହିଲେ। ଜୟ ଜଗନ୍ନାଥ।